ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ଆର୍କିପୁର ସିଏସ୍କୁ। ଆଜି ଆମେ NMMS form କେମିତି ଫୁଲ୍ ପ୍ରୋସେସ୍ରେ ଆପ୍ଲାଏ ହେବ, ସେଇ ବିଷୟରେ ଜାଣିବା। ଆପଣ ସିଧା ଗୁଗୁଲରେ NMMS form apply ମାରିବେ। ମାରିବା ପରେ ଏମିତି ଇଣ୍ଟରଫେସ୍ ଆସିଯିବ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆସିଲା ପରେ ଏଇଠି ଦେଖିବେ enter name, date of birth, father's name, mother's name, mail, mobile number ସବୁ କିଛି ଅଛି। ଲାଷ୍ଟରେ କ୍ୟାପଚା ଦେଇ ରେଜିଷ୍ଟ୍ରେସନ୍ କରିବେ। ଗୋଟେ ଲଗ୍ଇନ୍ ID ଆପଣଙ୍କ ମୋବାଇଲକି ମେସେଜ୍ ଯିବ। ଗୋଟେ ଲଗ୍ଇନ୍ ID ଆପଣଙ୍କ ମୋବାଇଲకి ମେସେଜ୍ ଯିବା ପରେ ସେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଯେଉଁଟା ଆପଣ ଦେଇଥିବେ, ତାହା ମାରି ଆପଣ ସାଇନ୍ ଇନ୍ କରିବେ। ମାରି ସାଇନ୍ ଇନ୍ କଲା ପରେ ଆସିଯିବ ଏମିତି application form, download admit card, view result। ତ ଆମେ ଆପ୍ଲିକେସନ୍ ଫର୍ମ ଭରିବା। ସିଧା ଯିବା, ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା। ଆପ୍ଲିକେସନ୍ ଫର୍ମ ଉପରେ ଏମିତି ଚିହ୍ନ ଅଛି, ଏଠି ଯାଇ କ୍ଲିକ୍ କରିବା ଆପ୍ଲାଏ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ପୂର୍ବରୁ ରେଜିଷ୍ଟ୍ରେସନ୍ ବେଳେ ଯାହା ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ ସବୁ ଆସିଗଲା। ସିଧା ଆମେ ଫର୍ମ ଭରିବା। ଫର୍ମରେ ଯାହା ଅଛି, ସେଇ ପ୍ରୋସେସ୍ ଅନୁସାରେ ପୁରା ଫର୍ମ ଫିଲ୍ଅପ୍ କରିବା ନିର୍ଭୁଲ ଭାବରେ। ରୁରାଲ୍ କି ଅର୍ବାନ୍ ଏରିଆ, ଆମର କେଉଁ ଏରିଆ ଏଠି ସିଲେକ୍ଟ କରିବା। ହିନ୍ଦୁ, କାଷ୍ଟ କ'ଣ, କାହାର କାଷ୍ଟ କ୍ୟାଟାଗୋରୀ, ଆମର SEBC select କଲେ। ତାପରେ ଅଛି ଅପଲୋଡ଼ କାଷ୍ଟ ସାର୍ଟିଫିକେଟ୍, ସେଠି କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରାଯିବ। ବାକି ଏପଟେ ଡିଜାବଲ୍ ଷ୍ଟାଟସ୍, ଯିଏ ଡିଜାବିଲିଟି ଦେବେ, ଯିଏ ଡିଜାବିଲିଟି ନୁହନ୍ତି, ବିକଳାଙ୍ଗ ନୁହନ୍ତି, ନ କରିବେ। ତାପରେ ଅଛି photo, passport size photo upload ପାଇଁ। ହଁ, ମନେ ରଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ JPGରେ 100 KB ଭିତରେ ଆଉ ସାର୍ଟିଫିକେଟ୍ ଅଛି PDFରେ 512 KB ଭିତରେ। ନେକ୍ସଟ ଆସିଗଲା ଆଡ୍ରେସ୍ ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଆଡ୍ରେସ୍ରେ at post, district, block, pin ଦେବା ପରେ ତାପରେ bank details, bank name, account number ସବୁ ଦିଆଯିବ। ତାପରେ ଆସିଗଲା ପ୍ରେଜେଣ୍ଟ ଅଷ୍ଟମ ଶ୍ରେଣୀ କେଉଁଠି ପଢ଼ୁଛ, ସ୍କୁଲ ନେମ୍, ସ୍କୁଲ କେଉଁ ବ୍ଲକରେ, ସ୍କୁଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍, ସ୍କୁଲ ପିନ୍କୋଡ଼୍, ସ୍କୁଲର ଡିଟେଲ୍ସ ଆଡ୍ରେସ୍ ଦେବା ପରେ ଫ୍ୟାମିଲି ଇନକମ୍ ଡିଟେଲ୍ସ, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ବାପାଙ୍କ କ୍ୱାଲିଫିକେସନ୍ କେତେ, ବାପାଙ୍କ ଆନୁଆଲ୍ ଇନକମ୍ କେତେ। ସେ ପାଇଁ ଆମକୁ ଇନକମ୍ ସାର୍ଟିଫିକେଟ୍ ଗୋଟେ ତହସିଲରୁ ଆପ୍ଲାଏ କରିକି ଖୋଲିବାକୁ ପଡ଼ିବ। ଯଦି ଇନକମ୍ ନାହିଁ, ତାହେଲେ ଯଦି ଆମ ପାଖରେ ଅଛି NFSF card ଆଉ SFSS card ଅଥବା ରେସନ୍ କାର୍ଡ଼। ଯଦି ରେସନ୍ କାର୍ଡ଼ ଅଛି, ଆମକୁ ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ, ରେସନ୍ କାର୍ଡ଼ ଦେଇହେବ। ତ ଏସବୁ ବି 512 KB ଭିତରେ PDFରେ ଅପଲୋଡ଼ କରାଯାଇପାରିବ, ହେଲା। ତାପରେ ଲାଷ୍ଟରେ ସେଟା ଅପଲୋଡ଼ କରିସାରିଲା ପରେ ମୋବାଇଲ୍ ନମ୍ବର ଆମେ ଦେଇଛି, ଭେରିଫାଏ ଆଉ ଥରେ କରିଦେବା ଠିକ୍ ଅଛି କି ନାହିଁ। ଫର୍ମଟା ପୁରା ଚେକ୍ କରିଦେବା, ଦେଇକି ଫାଇନାଲ୍ ସବମିଟ୍ କରିବା। ଫାଇନାଲ୍ ସବମିଟ୍ କଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିବ, ଯେଉଁଟାକି ପ୍ରିଣ୍ଟ ଆଉଟ୍ଟା ନେଇକି ଆମକୁ ସ୍କୁଲରେ ଦେବା ପାଇଁ ପଡ଼ିବ ହେଡ଼୍ ସାର୍ଙ୍କୁ। ଇଏ ଥିଲା NMMS ଫର୍ମର full form fill up apply process। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।